ପ୍ରଥମେ ଅଧ କିଲୋ ଚିକେନ ଆଣନ୍ତୁ, ଭଲ ଭାବରେ ଧୁଅନ୍ତୁ। ତାପରେ ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର, ଅଦା ରସୁଣ ଛେଚା, ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉ। ଏଥର ଆସନ୍ତୁ ମସଲା କଷି। ଏହା ପାଇଁ ଆବଶ୍ୟକ ଉପକରଣ ହେଉଛି କିଛି ତେଲ, ଅଦା, ରସୁଣ, ପିଆଜର ପେଷ୍ଟ, 2ଟା କଟା ପିଆଜ, 2 ଚାମଚ ଟମାଟୋ ସସ୍, 1/2 ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଆବଶ୍ୟକ ଅନୁଯାୟୀ ଲୁଣ, 2ଟା ଗୁଜୁରାତି, 2ଟା ଲବଙ୍ଗ, 1ଟା ତେଜପତ୍ର, ଟିକେ ଚିନି, ଟିକେ ସେଥିରେ 3-4 ଚାମଚ ତେଲ ଗରମ କରିଦେବା। ଆମେ ଏହି ତରକାରୀରେ ଆଳୁ ମଧ୍ୟ 2ଟା ପକାଇଦେବା। ଆଳୁ ହେଇସାରିଲାଣି, ଆମେ ଅନ୍ୟ ପାତ୍ରକୁ କାଢ଼ି ନବା। ଏହାପରେ ଆମେ ତେଜପତ୍ର ପକାଇବା, ଗରମ ତେଲରେ ଡାଳଚିନି ପକାଇବା, ଗୁଜୁରାତି ଲବଙ୍ଗ ପକାଇବା, ଫୁଲ ପକାଇବା, ଚିନି ଟିକେ ପକାଇବା। ହେଇଯିବା ପାଇଁ ଟିକେ ଲୁଣ ଆମେ ଏଥିରେ ପକାଇଦେବା। ଏଥର ପିଆଜ ହେଇଆସିଲାଣି, ଆମେ ପିଆଜରେ କିଛି ହଳଦୀ ଗୁଣ୍ଡ ଦେଇ ଟିକେ ଗୋଳେଇବା ତରକାରୀ କଲର୍ ହେବା ପାଇଁ। ଏଥର ପିଆଜ ଟିକେ ଆସିଲାଣି, ଆମେ ସାମାନ୍ୟ ଲଙ୍କା ଗୁଣ୍ଡ ଦେବା। ଯିଏ ଲଙ୍କା ଅଧିକ ଖାଉଥିବେ ଅଧିକା ଆଡ୍ କରିପାରିବେ, ଆମ ଘରେ ଅଧିକା ଲଙ୍କା ଖାଆନ୍ତି, ନହେଲେ କମ୍ ବି ଲଙ୍କା ଆମ ଘରେ। ତାପରେ ଟମାଟୋ ସସ୍ 2 ସ୍ପୁନ୍ ଦେବା।
ସାଙ୍ଗରେ ଖାଇପାରିବେ, ରୁଟି କଟା ସାଙ୍ଗରେ
ସାଙ୍ଗରେ ମଧ୍ୟ ଖାଇପାରିବେ।